ରାସ୍ତା ନିର୍ମାଣ କାର୍ଯ୍ୟରେ ଆସିଲା ଅନିୟମିତତା ଅଭିଯୋଗ। ଠିକାଦାର ଚଳାଇଛନ୍ତି ମନମୁଖୀ କାର୍ଯ୍ୟ, ବାଟମାରଣା ହେଉଛି ଲକ୍ଷ ଲକ୍ଷ ଟଙ୍କା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ ଚାଲିଥିବା ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ କାର୍ଯ୍ୟର ଉପଯୁକ୍ତ ତଦାରଖ ନ କରିବା ଓ ଠିକାଦାର ପୋଷାନୀତି ଯୋଗୁଁ କାର୍ଯ୍ୟରେ ଅନିୟମିତତା ଦେଖାଦେବା ସହିତ କାର୍ଯ୍ୟରେ ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହେଉଛି। ବିକାଶ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଏଠି ବିକାଶ ନାଁରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କିଛି ସରକାରୀ ବାବୁମାନେ ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥକୁ ହଡପ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ କଂକ୍ରିଟ ରାସ୍ତା ଯାହା ରାହାସୋଇ ଗ୍ରାମରୁ ପୈରଖ ଗ୍ରାମ ଯାଏ ହେବାର ଅଛି। ରାହାସୋଇ ଗ୍ରାମରୁ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ 1 କିଲୋମିଟର ଯାଏ ରାସ୍ତା ନିର୍ମାଣ ହୋଇଛି। ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସିମେଣ୍ଟ ଓ ଚିପ୍ସ ଭାଗ କମ୍ ଦିଆଯାଇଥିବାରୁ ନିର୍ମିତ 1 କିଲୋମିଟର ରାସ୍ତାରେ ଅନେକ ସ୍ଥାନରେ ଫାଟିବାକୁ ଆରମ୍ଭ କଲାଣି। ଏପରିକି କାର୍ଯ୍ୟସ୍ଥଳରେ ନାମଫଳକ ମଧ୍ୟ ଲଗାଯାଇ ନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବା ଉପରିସ୍ଥ ଅଧିକାରୀ ନ ଆସିବା ଯୋଗୁଁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। ଏହିପରି ଠିକାଦାର ମନମୁଖୀ କାର୍ଯ୍ୟ ଯୋଗୁଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଉକ୍ତ ନିର୍ମାଣ କାର୍ଯ୍ୟରେ ହେଉଥିବା ଅନିୟମିତତାର ତଦନ୍ତ କରି ଦାୟୀ ଠିକାଦାର ଓ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଇ 15-20 ଦିନ ତଳେ ଏଠି କାମ ହେଉଛି। କାମ ହେଲା ପରେ ଯେଉଁ କଣ୍ଟ୍ରାକ୍ଟର ଏଠି ଯେଉଁ କାମ କରୁଛି, ତାର କି ଭାବରେ କରୁଛି, କେମିତି କରୁଛି, ସେ କଥା ତ ଆମେ କହିପାରିବୁନୁ। ହେଲେ ବି ସୁଦ୍ଧା ଦେଖିଲା ବେଳକୁ 10-12 ଦିନ ହେଇନେଇ ବି ଏ ରାସ୍ତାର ସବୁ ଫାଟିକି ଯେମିତି କେରା କେରା ହେଇଗଲାଣି। ମଣିଷ ଏଠି ଆମ ଛୁଆ ପିଲା ଆମେ ସମସ୍ତେ ଗାଡ଼ି ଘୋଡ଼ା କେମିତି ଚଳିମୁ, କ'ଣ କରିମୁ, ସେ କଥା ବି ଆମେ ବି ଜାଣିପାରୁନୁ। ତାର ଏଇଟା କ'ଣ ପ୍ରଶାସନ ଏମିତି କରୁଛି, କାହିଁକି ଏ କାମ ଏମିତି କରୁଛି, ଆମେ ବି ସେ କଥା କହିପାରିବୁନୁ। ତାର ତ କେହି ଆସୁନାହାନ୍ତି, ଆମେ ଯାଇକି କ'ଣ ଜଣେଇବୁ? ନା କିଏ ଗଭର୍ଣ୍ଣମେଣ୍ଟର କୋଉ ଲୋକ ଏଠିକି ଆସିକି ଟିକେ ସିନା ରହିଲେ ଆମେ ସିନା ଦେଖିଲେ ତାଙ୍କୁ ପଚାରିମୁ କି ସାର୍ ଏଭଳିଆ କ'ଣ ହଉଛି, କ'ଣ ଧରୁଛି, ସେ ବିଷୟରେ ତ ଏଠି କେହି ଆସୁନାହାନ୍ତି। ଆମେ ଆଉ ପଚାରିମୁ କାହାକୁ କ'ଣ? 15-20 ଜାଗା ଫାଟିଗଲାଣି। ତାପରେ ଯୋଉ ପାଣି ବାଲ୍ଟି 2 ବାଲ୍ଟି ନେଇକି ଜୋର କରି କଚଡ଼େ ଢାଳି ଦେଲା ବେଳକୁ ଯୋଉ ଗେଟିକି ସେଇ ଗେଟି, ସିମେଣ୍ଟ ତାର ଦେଖିଲା ବେଳକୁ କିଛି ନାହିଁ, ଖାଲି ଗେଟି ଗୁଡାକ ଦେଖା ହଉଛି। ଆମେ ଆମର ସେଇଠି ଅନୁରୋଧ କରୁଛୁ ପ୍ରଶାସନକୁ, ଯେମିତି ହଉନା କାହିଁକି ସେ ଆସିକି ସେ ରାସ୍ତାର ସେ ସୁରକ୍ଷିତ କେମିତି କ'ଣ ହବା କଥା ସେଟାକୁ ସେଇ ସହଯୋଗ ଦିଅନ୍ତୁ। ଆମ ରାସ୍ତା ତ ଆଜ୍ଞା ହଉ କି ହଉ ହଉ ରାସ୍ତା ତ 2 ଫାଳ ସବୁ ଗଲାଣି। ରାସ୍ତାକୁ ତ ଆମର ଗାଡ଼ି ଗୁଡ଼ା ଚଢ଼ି ନାହିଁ। 15 ଦିନ ପାଇଁ ରାସ୍ତା ସବୁଆଡ଼େ ଫାଟିକି ଘେରା କରାଗଲାଣି। ଆମେ ଦୁଆର ମୁହଁରେ ପାଣି ବାଲ୍ଟି ପଡ଼ିଲା ଭିତରେ ଗୋଡ଼ି ତାର ଆପେ ଆପେ ବାହାରି ପଡୁ। ଦେଖିବ ଆପଣ ନିଜେ ଦେଖନ୍ତୁ ଆସିକି, ଆମେ ଯଦି ମିଛ କଥା କହୁଛୁ ଆପଣ ନିଜେ ରାସ୍ତା ଉପରେ ଉପସ୍ଥିତ ତମର ଯୋଉ ଗଭର୍ଣ୍ଣମେଣ୍ଟ ଲୋକ ଆସିକି ଦେଖନ୍ତୁ ସାର୍। ଏଠି ଜେଇ ଫେଇ କେହି ଆସିନାହାନ୍ତି। ଗୋଟିଏ କିଏ କୋଉଠି କ'ଣ କରୁଛନ୍ତି, କ'ଣ କରୁଛନ୍ତି, ସରକାର ଲୋକ ତ କରୁଛୁ ଆମେ ଜାଣିଛୁ। ଆମ ସରକାର ଜଗିଛନ୍ତି, ରାସ୍ତା ଭଲ କରିବେ। ଆମ ନିର୍ଭର କରି ଆମେ ବହିଛୁ ଘରେ, କିଛି କହୁନୁ। କାମଟା କେତେ ଟଙ୍କାର କାମ, କ'ଣ କେମିତି ହଉଛି, ଆମେ ସେ କଥା ବୁଝୁନୁ। ଜଣେ ଖାଉ ସେ ଜିନିଷ ଦେଖ ଆପଣ ଆଜି କେମିତି କ'ଣ ହେଇଛି।